କଟକ ଜିଲ୍ଲା ନିଶ୍ଚନକୋଇଲି ବ୍ଲକ ଛପଚିକଣା। ଏବେ ଦେଖିପାରୁଥିବେ, ପଛପଟରେ ଗୌରୀ ଦେଇଙ୍କ ଏକ ପରିବାର। ଗୌରୀ ଦେଇଙ୍କ ସ୍ୱାମୀ ଗତ 3 ବର୍ଷ ହେବ ଦେହତ୍ୟାଗ କରିସାରିଛନ୍ତି। ତାଙ୍କ ସ୍ୱାମୀ ଦେହତ୍ୟାଗ କରିବା ପରେ ପରିବାର ଚଳାଇବା ତାଙ୍କ ପାଇଁ ଯେପରି ଏକ ବୋଝ ସଦୃଶ ହୋଇପଡ଼ିଛି। ତାଙ୍କର ଦୁଇ ପୁଅ, ବଡ଼ ପୁଅ ପ୍ରଫୁଲ୍ଲ ରାଉଳ ଆଜିକୁ ପ୍ରାୟ 30 ବର୍ଷ ପାଖାପାଖି ହେଇଯିବ ମାନସିକ ଭାରସାମ୍ୟ ହରାଇ ସାରିଛନ୍ତି। ସାନ ପୁଅ ତପନ ରାଉଳ ଆଜିକୁ ପ୍ରାୟ 2ରୁ ଅଢ଼େଇ ବର୍ଷ ହୋଇଯିବ ସଡ଼କ ଦୁର୍ଘଟଣାରେ ଅକର୍ମଣ୍ୟ ହୋଇପଡ଼ିଛନ୍ତି। ଏ ପର୍ଯ୍ୟନ୍ତ ତାଙ୍କ ପରିବାରକୁ କୌଣସି ସରକାରୀ କିମ୍ବା ବେସରକାରୀ ସାହାଯ୍ୟ ମିଳିନାହିଁ। ଚାଲନ୍ତୁ, ସିଧାସଳଖ ତାଙ୍କଠାରୁ ତାଙ୍କ ମତାମତ ବୁଝିନେବା। ଆପଣଙ୍କ ପରିଚୟଟା? ସସ୍ମିତା ରାଉଳ। କ'ଣ ଆପଣଙ୍କର ପରିବାରକୁ ନେଇକି ଅସୁବିଧା ହେଉଛି? ପରିବାର ନେଇକରି ଅସୁବିଧା, ଘରର ଇନକମ୍ କିଛି ନାହିଁ। ସ୍ୱାମୀଙ୍କ ଦେହ ଅସୁସ୍ଥ, ଦୁଇଥର ବ୍ରେନ୍ ଅପରେସନ୍ ହେଇଛି। ଦେଢ଼ଶୁର ଅସୁସ୍ଥ, ଶ୍ୱଶୁର ଏକ୍ସପାୟାର କରିଗଲା ପରେ ଶାଶୁଙ୍କ ପେନସନରେ ଆମେ ଚଳୁଛୁ। ସ୍ୱାମୀଙ୍କର କ'ଣ ହେଇଥିଲା? ସ୍ୱାମୀଙ୍କର ଆକ୍ସିଡେଣ୍ଟରେ ବ୍ରେନ୍ ଅପରେସନ୍ ହେଇଛି, ଦୁଇ ଦୁଇ ଥର ବ୍ରେନ୍ କେତେ ଅପରେସନ୍। ବର୍ଷ ହେଇଯିବଣି ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେବା? 3 ବର୍ଷ ହେଇଗଲା। ଆଚ୍ଛା, ଆପଣଙ୍କୁ ଏବେ ସରକାରୀ ସାହାଯ୍ୟ କିଛି ପାଉଛନ୍ତି? କିଛି ସାହାଯ୍ୟ ସରକାରରୁ ଆମେ ପାଇନାହୁଁ। ଏବେ ଆପଣଙ୍କର ଦାବି କ'ଣ ରହୁଛି? ଦାବି ରହୁଛି ଯେ ମୋ ସ୍ୱାମୀ ଆଉ ଦେଢ଼ଶୁରଙ୍କ ପାଇଁ ସରକାର ତରଫରୁ କିଛି ସାହାଯ୍ୟ ମିଳୁ। ତାଙ୍କ ଚିକିତ୍ସା ପାଇଁ କୌଣସି ପ୍ରକାର ସୁବିଧା ନାହିଁ। ତେଣୁ ଦୁଇ ଜଣଙ୍କ ଚିକିତ୍ସା ପାଇଁ କିଛି ସାହାଯ୍ୟ ମିଳୁ ଆଉ ମୁଁ ଚଳିବା ପାଇଁକି କୌଣସି ପ୍ରକାର ସାହାଯ୍ୟ, ଆତ୍ମନିର୍ଭର ହେବା ପାଇଁ କୌଣସି ପ୍ରକାର ସାହାଯ୍ୟ ଦରକାର। ଆପଣଙ୍କ ପରିଚୟଟା? ମୋ ନାଁ ହେଉଛି ଗୌରୀ ଦେଇ। ମୋ ନାଁ ହେଉଛି ଗୌରୀ ଦେଇ। ମୋର ଦୁଇଟି ପୁଅ। ମୋ ବଡ଼ ପୁଅ 30 ବର୍ଷ ହେଲା ପାଗଳ ଆଉ ମାନସିକ ଚିନ୍ତା। ଆଉ ସାନ ପୁଅ ଗାଡ଼ି ଆକ୍ସିଡେଣ୍ଟ ହେଇ ତା ମୁଣ୍ଡ ହାମରାଜ କରିଯାଇଛି। ସେ କିଛି କାମଧନ୍ଦା କରିପାରୁନି। ଆଉ ଏ ପିଲା, ତାର ତିନୋଟି ଛୁଆ। ଏ କେମିତି ସରକାରୀ ସାହାଯ୍ୟ କିଛି ମିଳୁନି। ମୁଁ ଯେତେ ସମସ୍ତଙ୍କ ଆଗରେ କହିଲିଣି, ଫେରାଦ ହେଲିଣି, କିଛି ମିଳୁନି। ଆପଣ ସେମାନେ କେମିତି ଚଳିବେ? ମୁଁ ବର୍ତ୍ତମାନ ଆପଣ କେମିତି ଚଳୁଛନ୍ତି? ବର୍ତ୍ତମାନ ଚଳୁଛୁ, ସେଇ ମୋର କିଛି ପେନସନ୍ ମିଳୁଛି, ସେଇଥିରେ ଚଳୁଛୁ। ଆଉ ଲୋନ୍ ଥିଲା, କଟିଯାଉଛି। ଆଉ ସେଇ ଅଳ୍ପ ପଇସାରେ ଆମେ ସାତ ଜଣ ପରିବାର ଚଳୁଛୁ। ଭାରି ଅସୁବିଧା ହେଉଛି। କିଛି ସରକାରୀ ସାହାଯ୍ୟ ଆମକୁ ମିଳୁନି। ଯାହା କରିବେ ଆଉ ଆମେ ସେଥିପାଇଁ ଆପତ୍ତି କରୁଛୁ, ଆମକୁ କିଛି ସାହାଯ୍ୟ ମିଳୁ ଆଉ। ଆପଣଙ୍କ ପରିଚୟଟା? ମୋ ନାଁ ସାନିଆ ରାଉଳ। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ। ମୋର ଦୁଇଟା ଭାଇ ଅଛନ୍ତି। ମୋ ବାପା ଆଉ ବଡ଼ ବାପା। ବାପାଙ୍କ ଆକ୍ସିଡେଣ୍ଟ ହେବାକୁ 4 ବର୍ଷ ହେଇଗଲାଣି। ବଡ଼ ବାପା 30 ବର୍ଷ ହେଲାଣି ପାଗଳ। ତାଙ୍କ ପାଇଁ କିଛି ସରକାରୀ ଚିକିତ୍ସା ମିଳିନାହିଁ ଏପର୍ଯ୍ୟନ୍ତ ସୁଦ୍ଧା। ଆଉ ଆମ ସରକାରଙ୍କ ପାଖରେ ଏତିକି କେବଳ ଦାବି ରହୁଛି ଯେ ଆମ ମୋ ବାପା ଆଉ ମୋ ବଡ଼ ବାପାଙ୍କୁ କିଛି ସରକାରୀ ଚିକିତ୍ସା ମିଳୁ। ଆପଣ ପଢ଼ାପଢ଼ି ଯେଉଁ କରୁଛନ୍ତି, ଏ ଖର୍ଚ୍ଚ ଆପଣ କେଉଁଠି ବହନ କରୁଛନ୍ତି? ଖର୍ଚ୍ଚ ମୋ ମାଆଙ୍କ, ଜେଜେ ଏକ୍ସପାୟାର କରିଗଲା ପରେ ମାଆଙ୍କ ପେନସନ୍ ମିଳୁଛି, ସେତିକିରେ ପୁରା ପରିବାର ଆମର ଚଳୁଛୁ। ଅସୁରେଶ୍ୱରରୁ ଫାଲ୍ଗୁନୀ ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଲାଇଭ୍।